ଆସ ପିଲାମାନେ, ଆଜି ଆମେ ନିଆଁ ଫରଫର ବା ନିଆଁ ଲଗାଇ ପିଇବା। ଶୀତ ଦିନ ଆସିଗଲାଣି। ତୁମ ସେପଟେ କ'ଣ କୁହାଯାଏ ମୁଁ ତ ଜାଣିନି, କିନ୍ତୁ ଆମ ଏପଟେ କୁହାଯାଏ ନିଆଁ ଫରଫର କରିବା। ନିଆଁ ଫରଫର କରିବା ପାଇଁ ମୁଁ କିଛି ପତ୍ର ନେଇଛି, କିଛି ମୋଟା କାଠ ନେଇଛି, କିଛି ସରୁ କାଠ ନେଇଛି ଓ ନିଆଁ ଲଗାଇବା ପାଇଁ ଗୋଟିଏ ପେପର୍ ଆଉ ଦିଆସିଲି ନେଇଛି। ଆମେ ନିଆଁ ଫରଫର କରିବା ପାଇଁ କାଠ ଓ ପତ୍ର ଗୁଡ଼ିକୁ ଏଇ ଭାବରେ ସଜେଇ ଦେଇଛୁ। ଏବେ ବର୍ତ୍ତମାନ ଆମେ ନିଆଁ ଲଗାଇବୁ। ବର୍ତ୍ତମାନ ଆମର ନିଆଁ ଲାଗିଯାଇଛି ଆଉ ଏବେ ଆମେ ତାକୁ ବସିକି ଏମିତି ଏମିତି କରିକି ଦେହ, ହାତ, ଗୋଡ଼, ପାଦ ସବୁଯାକ ସେକିବୁ, କାହିଁକିନା ଶୀତ ହେଉଛି। ଇଏ ହେଉଛି ପିଲାଦିନର ସ୍ମୃତି। ଆଉ ଆଗରୁ ପିଲାମାନେ ଏମିତି ଶୀତ ହେଉଥିଲେ ନିଆଁ କରି ସେକୁଥିଲେ ବା ପିଉଥିଲେ। ବର୍ତ୍ତମାନ ତ ସ୍ୱେଟର, ଚାଦର, କମ୍ବଳ ଏସବୁ ପିନ୍ଧିକି ଶୀତରୁ ମୁକ୍ତି ପାଉଛନ୍ତି। ଇଏ ହେଉଛି ଆମର ଗୋଟିଏ ପିଲାଦିନର ସ୍ମୃତି। ଚାରିପାଖରେ ପିଲାମାନେ ବସିଥାନ୍ତି ଓ ନିଆଁକୁ ଏଇଭଳି ଭାବରେ ସେକୁଥାନ୍ତି। ଏହାକୁ କ'ଣ କହନ୍ତି? ନିଆଁ ପିଇବା ବୋଲି ବି କିଛି ଲୋକ କହିଥାନ୍ତି କେ କେ ସାଇଡ଼୍ରେ, କିନ୍ତୁ ଆମ ଏପଟେ କହନ୍ତି ନିଆଁ ଫରଫର। ଅନେକ ପିଲା, ଜଣେ ପିଲା କରିବା ମାତ୍ରେ ଅନ୍ୟ ଜଣେ ପିଲାମାନେ ଆସି ନିଆଁ ସେକିବା ପାଇଁ ବସି ଯାଇଥାନ୍ତି। ପିଲାଦିନେ ବହୁତ ଭଲ ଲାଗେ ସେସବୁ ସ୍ମୃତି। ଏସବୁ ତୁମମାନଙ୍କର ଗୋଟିଏ ସ୍ମୃତି ବା ପିଲାଦିନର ଚିହ୍ନ ବା ସଂକେତ ଅଟେ। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।